ଟିକେ ପୂଜା ବିଧି କରି ଧାନ ମାଣ୍ଡିଆ ସୁଖ ଶାନ୍ତି ଯେମିତିକି କିଛି ଖରାପ ନହେଇକିନା ଆମେ ଖାଇବା ପାଇଁ ଅନ୍ନ ଟିକେ ନେଲୁ। ଏସବୁ ଆମର ପିଲା ପରିବାର କେମିତି ବଞ୍ଚବେ କେମିତି ଚଲବେ ଏସବୁ ସୁଖ ଶାନ୍ତି ପାଇଁ ଗାଁରେ ଗାଉଣ୍ଡି ଗାନି ସାନି ମା ଠାକୁରାଣୀକୁ ଆମେ ପୂଜା ପାଠ କରିକିନା ଆସୁଛୁ। କରୋନା ପାଇଁ ଯେମିତିକି ଆମେ ଗାଁରେ ସୁଖ ଶାନ୍ତି ଥିବୁ ଗାଉଣ୍ଡି ଗାନି ସାନି ଆମର ଗ୍ରାମଦେବୀ ପିତୃଦେବୀ କୁଳ ଦେବତା ନିଶାନି ମୁଣ୍ଡା ସା ସାକା ରହିଲେ ଆମେ ଯୁଆଡ଼େ ଗଲେ ବି ଯାଇକିନା ଶାନ୍ତିରେ ଆଇବୁ ବୋଲିକିନା ତାକୁ ମାନସିକ କରିଥିଲୁ। ହେଲେ ତାକୁ ତତେ କଣ୍ଟାକିଆ ଡାଲକିଆ ଆମେ ଦେବୁ, ଆମେ ଏତିକି ଦିନ ଭିତରେ କି ସାରା ବିଶ୍ୱକୁ ଯାକ ଆମର ପଞ୍ଚାୟତ ଯାକ କେମିତି ବେମାର କି ମହାମାରୀ ରୋଗ ନ ଆସୁ ଏସବୁ କହିକିନା ଆମେ ମାନସିକ କରିଥିଲୁ। ଗାଁବାଲା ସମସ୍ତେ ନାଇଁ ଆସି ନାହିଁ, ସମସ୍ତେ ଭଲ ଅଛନ୍ତି, ମାଆଙ୍କର ଆଶୀର୍ବାଦ ଆଶୀର୍ବାଦ ଆମେ ଦେଖିପାରୁନୁ କିନ୍ତୁ ଆମର ମନରେ ଭାବିଦେଲୁ ଯେ ସେ ଆମର ଆଶୀର୍ବାଦ ନେଲା ସେଥିପାଇଁ ବୋଲିକିନା ଦେଲା ବୋଲିକିନା ଆମେ ଭଲରେ ଅଛୁ ସୁଖ ଶାନ୍ତିରେ ଅଛୁ ବୋଲିକିନା ଆମେ ଭାବିଲୁ। ସେଥିପାଇଁ ଆରି ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ଏ ବଳିଟା ବୋଲିକିନା ଦେଇଦେଲୁ। ଆଜି ପୂଜାରେ ନଡ଼ିଆ ଧୂପକାଠି ଚାଉଳ ଫୁଲ ଚନ୍ଦନ ଦୀପ ଧୂପ ଛେଳି କୁକୁଡ଼ା ଏଟା ଗାଁ ଯାକ ଲୋକ ଏମିତି ଛନ୍ଦା କରିକିନା କଲୁ। ଆଗରେ ନିଶାନି ମୁଣ୍ଡାରେ ପୂଜା କରିକିନା ତାପରେ ଇଏ ପିପଲ ଗଛରେ ପୂଜା କଲୁ। ଆଉ ତୁ ସା ସା ଖାଇକିନା ତା ଏ ଦୈତ୍ରୀ ମାତା ବସୁଧା ମାତା ସାରା ବିଶ୍ୱକୁ ଧରିକିନା ତୁ କାହାକୁ ବିପଦାପଦରୁ ରଖିବୁ ନାହିଁ କି କାହାକୁ ଠେଲି ଦେବୁ ନାହିଁ ମା, ତୁ ଏମିତି ଆକା ଧରିଥିବୁ ଆମକୁ ସା ସାକା ଏମିତି ଆଉ ଏମିତି ପରମ୍ପରା ନୀତିନୀତିରେ ଏମିତି ଆମେ ଯଦି ଆମକୁ ଭଲରେ ରଖିଲେ ଆଉ ତତେ ଲକ୍ଷେ ଲକ୍ଷେ ବଳି ମିଳିବ ବୋଲିକିନା ଆମେ ମାନସିକ କଲୁ। ଆଉ ସମସ୍ତଙ୍କୁ ତ କହୁଛୁ ଆରି ସବୁ ମା ମାରିକୁ ଆଉ ଆମର ବିପଦାପତ୍ରରୁ ରକ୍ଷା କର ବୋଲିକିନା। ହଁ, ନିଶାନି ମୁଣ୍ଡାରେ ଫାର୍ଷ୍ଟରେ ଶୁକଲ ବଗ ଦିଆହବ, ନଡ଼ିଆ ଖଦଳୀ ଗୁଡ଼ ଲିଆ ମୁହା ଏସବୁ ଦିଆହବ, ପରେ ବଳି କୁକୁଡ଼ା ବଳି ଦିଆହବ। ସେଇଟା ତ ବିଶ୍ୱାସ ବୋଲବା ଜିନିଷଟା ଶବ୍ଦଟା ତ ଶୁଣିଲେ ଜାଣୁଛନ୍ତି ଆଜ୍ଞା, ସେଇଟା ତ ଦୁଶୁ ନାହିଁ ଅଦୃଶ୍ୟ ଜିନିଷଟା। ସେ ବୋଲିଆ ଦେଶରେ ବେମାର ଲାଗିଗଲା, ତାର ମନସ୍କାମନା ଦେଇଥିଲୁ କରୋନା ଭାଇରସ ବେମାରରେ ଏମିତି ଆମେ ପର୍ବରେ ଗୋଟେ ପୂଜାପାଠ ଦେବୁ ମାଆଙ୍କୁ ବୋଲିକରି ବିଶ୍ୱାସଟା ଆମର ସେତିକି ଆକା ଶବ୍ଦରେ କହିବାଟା ଆକା, ସେ ଶବ୍ଦଟା ତ କାହାକୁ ଦୁଶିବ ନାହିଁ। ଆଜିକାଲି ତ ସେ ଶବ୍ଦକୁ ଯାହାର ଗରିବ ଲୋକ ବା ନିରୀହ ଲୋକ ଆକା ଭଗବାନଙ୍କୁ ଡାକବେ, ଧନୀ ଲୋକ ତା ଟଙ୍କା ଥିବ ମେଡ଼ିକାଲରେ ଭଲ ହେଇଯାଉଛନ୍ତି ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି। ଆମେ ସେଥିପାଇଁ ବୋଲି ଆମେ ଭଗବାନଙ୍କୁ ସେ ପଥରକୁ ହେଲେ ମୋତେ ତାକୁ ରଖିକରି ଇଏ ଆକା ଆମକୁ ବଞ୍ଚାଇବ ବୋଲି ଆମେ ସମସ୍ତେ ମା ଭଉଣୀ ଗାଁର ପରମ୍ପରା ସମସ୍ତେ ମିଶିକରି ଏକତ୍ରିତ ହେଇକି ସେ ପୂଜାପାଠଟା ଦେଉଛୁ ସାର୍। ଏଇଟା ଆମର ଖେମଡ଼ୁଗୁଡ଼ାରେ କରୋନା ନ ଆସିବା ଆମର ଦେଶକୁ ବି ନ ଆସୁ ବୋଲି ଆମେ କହିଛୁ। ଏଇଟା ଏ ବୋଲି ଆମେ ବଳି ଦେବୁ, ଏ ବୋଲି କୁକୁଡ଼ା ଦେବୁ ବୋଲି ଆମେ ମନା କରିଛୁ, କିଛି ହେଇନାହିଁ ସାର୍। ପଞ୍ଚାୟତ ସାର୍ ବି ତ ହେଇନାହାନ୍ତି, ଏତେ ପରିଶ୍ରମରେ ସେ ଧାନ ବା ଯେକୌଣସି ଚାଷ ହେଉଛି ବହୁତ କଷ୍ଟରେ। ସେଥିପାଇଁ ସେ ଜିନିଷ ଖାଇଲେ ଆମର ପିଣ୍ଡ ପ୍ରାଣ ଆତ୍ମାଟା ସମାନ ରହୁଛି, ତାହିଁରେ କୌଣସି କଷ୍ଟ ହେଉନାହିଁ, ଆତ୍ମା ଉଦ୍ଧାର ହେଉଛି। ସେଥିପାଇଁ ବୋଲି ଆମର ପରମ୍ପରାଗତ ଭଲ ଆମର ବିଶ୍ୱାସ ଅଛି ଏଥିରେ, ସେ ହିଁ ଆମର ଭଗବାନ ଖାଇବା ଖାଦ୍ୟ ହିଁ ବୋଲିକରି ଆମେ ବି ଡାକୁଛୁ ତାକୁ।